ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୋନି ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଜି ବନେଇବାକୁ ଯାଉଛି ଉଷୁନା ଚାଉଳ ପିଠା। ଉଷୁନା ଚାଉଳ ପିଠା ତ ଖାଇବାକୁ ବହୁତ ଭଲ ଲାଗେ, ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ରାତିରୁ ଚାଉଳ ଭିଜେଇ ଦେଇଥିଲି, ଆଉ ତାକୁ ଭିଜେଇକି ଏମିତି ପୁରା ଚିକଣିକି ବାଟି ଦେଇ ବାଟି ନେଲି। ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ପକେଇକି, ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଲି। ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ ତାୱା ଗରମ କରିକି ସେଥିରେ ଆଣକୁ ପକେଇକି ପିଠା ବନେଇ ନେବେ। ଦେଖନ୍ତୁ, ଆଗ ତେଲ ଗରମ, ପ୍ୟାନ୍ଟା ଗରମ ହେଇଗଲା ପରେ ସେଥିରେ ତେଲ ଅଳ୍ପ ଟିକେ ତେଲ ଦେଇକି ଏମିତି ପତଳା ପତଳା କି ବ୍ୟାଟର୍ ପକେଇକି ଚକୁଳି ବନେଇ ନେବା। ଖାଇବାକୁ ତ ବଢ଼ିଆ, ବହୁତ ବଢ଼ିଆ ଲାଗେ। ଗରମ ଗରମ ହିଁ ଖାଇବେ, ତା ସହିତ ଗୋଟେ ଚଟଣି। ଆଉ ସେଇଟା ମୁଁ ବନେଇଥିଲି ସେ ଧନିଆ, ପୋଦିନା ଆଉ ଟମାଟୋ ସବୁ ପକେଇକି, ବାଦାମ ଅଳ୍ପ ସେଥିରେ ପକେଇକି ଗୋଟେ ଚଟଣି ବନେଇକି ରଖିଦେଇଥିଲି। ପିଠା ଏମିତି କିଛି ବନେଇ ସାରିଲା ପରେ ପ୍ରସ୍ତୁତ କରିନେଲି ଏମିତି ସବୁ ପିଠା। ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସକାଳର ଜଳଖିଆ, ରାତିରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚଟଣି ବି ବହୁତ ବଢ଼ିଆ ହେଇଛି। ଆଉ ପିଲାମାନଙ୍କୁ କ'ଣ, ବଡ଼ ମଣିଷ କ'ଣ, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ।